ଏ ବିକାଶର ଧାରା ଧୀରେ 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 ନିଶ୍ଚିତ ଭାବରେ ଆମକୁ ବିକାଶଶୀଳ ଦେଶରେ ପହଞ୍ଚେଇବ। ବିକାଶଶୀଳ ଦେଶମାନଙ୍କରେ ବର୍ତ୍ତମାନ ଯେଉଁ ଧାରା ଚାଲିଛି ଭାରତ ସେଇ ଆଡ଼କୁ ଗତି କରୁଛି। କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟିଏ କଥା ଏଠି ହେଉଛି, ଭାରତ ହେଉଛି ସଂସ୍କୃତି ପରମ୍ପରାର ଆଧାର, ତେଣୁ ଏଇଟା ସଂସ୍କୃତି ପରମ୍ପରାକୁ ନେଇକରି ତାକୁ ଛାଡ଼ିକିରି ବିକାଶ ଭାରତରେ ସମ୍ଭବ ନୁହେଁ। ସଂସ୍କୃତି ପରମ୍ପରା ଶିକ୍ଷା ତିନିଟାକୁ ଧରିକିରି ଆମର ବିକାଶ ଆମେ କରିଚାଲିବା।